ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଜୁନ୍ ମାସ 9 ତାରିଖ, ରବିବାର ଦିନ, 2024 ବର୍ଷ। ଆଜିର ଧ୍ୟାନ ହେଉଛି ଯିଏ ଆଶୀର୍ବାଦ କରେ। ମୁଁ ତୁମକୁ ଏକ ଦେଶ ଦେଇଛି, ଯେଉଁଥିପାଇଁ ତୁମେ ପରିଶ୍ରମ କରିନାହ ଏବଂ ଯେଉଁ ନଗର ନିର୍ମାଣ କରିନାହ ଏବଂ ତୁମେ ସେଗୁଡ଼ିକରେ ବାସ କର। ତୁମେ ଦ୍ରାକ୍ଷାକ୍ଷେତ୍ର ଓ ଅଲିଭ୍ ଗଛରୁ ଖାଇଛ, ଯାହା ତୁମେ ଲଗାଇ ନାହଁ। ଯିହୋଶୂୟ 24ର 13 ପଦ। ପ୍ରଭୁ ବହୁତ ଆଗ୍ରହୀ ଯେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବା, ଏକ ଭଲ ଅଗ୍ରଗତି କର ଏବଂ ତୁମ ଜୀବନରେ ଉନ୍ନତି କର। ପ୍ରଭୁ କେବଳ ଇସ୍ରାଏଲୀୟମାନଙ୍କୁ ମିଶରର ଦାସତ୍ୱରୁ ଉଦ୍ଧାର କରିବାକୁ ଚାହୁଁନଥିଲେ, ସେ ସେମାନଙ୍କୁ କିଣାନ ଦେଶ, କ୍ଷୀର ଏବଂ ମହୁ ପ୍ରବାହିତ ଭୂମି ଦେବାକୁ ମଧ୍ୟ ବହୁତ ଆଗ୍ରହୀ ଥିଲେ। ଇସ୍ରାଏଲୀୟମାନେ ଏହା ଆଶା କରୁନଥିଲେ। ସେମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ ଯେ କୌଣସି ପ୍ରକାରେ ମିଶରର ନିଷ୍ଠୁର ଟାସ୍କ ମାଷ୍ଟରମାନଙ୍କଠାରୁ ଉଦ୍ଧାର ହେବା, ଯାହା ସେମାନଙ୍କ ପାଇଁ ଯଥେଷ୍ଟ ଥିଲା। ସେମାନେ ଜାଣିନଥିଲେ ଯେ କିଣାନ ଦେଶ ସେମାନଙ୍କୁ ପ୍ରତିଜ୍ଞା କରାଯାଇଛି। ସେମାନେ ଜାଣିନଥିଲେ ଯେ ପ୍ରଭୁ ସେହି ଦେଶ ବିଷୟରେ ସେମାନଙ୍କୁ ପୂର୍ବପୁରୁଷମାନଙ୍କ ସହିତ ଏକ ଚୁକ୍ତି କରିଛନ୍ତି। ସେଥିପାଇଁ ସେମାନେ ସବୁବେଳେ କାନ୍ଦୁଥିଲେ। କିନ୍ତୁ ଈଶ୍ୱର ସେମାନଙ୍କୁ କ୍ଷୀର ଓ ମହୁ ପ୍ରବାହିତ କିଣାନ ଦେଲେ। ସେମାନଙ୍କୁ ଜମି ଦିଆଗଲା, ଯେଉଁଥିପାଇଁ ସେମାନେ ପରିଶ୍ରମ କଲେ ନାହିଁ। ସେମାନେ ନଗର ଓ ଗୃହରେ ବାସ କଲେ। ସେମାନେ ଦ୍ରାକ୍ଷାକ୍ଷେତ୍ର ଓ ଅଲିଭ୍ ଗଛ ଖାଇଲେ। ଭବିଷ୍ୟତରେ ପ୍ରଭୁ ସେମାନଙ୍କୁ ସେହି ଜମି ପ୍ରତିଜ୍ଞା କରିନଥିଲେ କିମ୍ବା ଏକ ସମ୍ଭାବନା ଭାବରେ ସେ କହିଥିଲେ ଯେ ସେ ସେମାନଙ୍କୁ ଏକ ଜମି ଦେଇଛନ୍ତି, ଯେଉଁଥିପାଇଁ ସେମାନେ ପରିଶ୍ରମ କରିନାହାନ୍ତି। ସେମାନେ ନଗର ଓ ଗୃହ ନିର୍ମାଣ କଲେ ନାହିଁ ଏବଂ ଦେଶର ଧନ ଉପଭୋଗ କର। ହଁ, ଆମର ସ୍ନେହ ପ୍ରଭୁ ଚାହାନ୍ତି ଯେ ତୁମେ ଉଚ୍ଚ ଆଶୀର୍ବାଦ ପ୍ରାପ୍ତ ହୁଅ। ଯେତେବେଳେ ମୋ ବାପା ଆମେରିକା ଯାଇଥିଲେ, ତାଙ୍କର ଜଣେ ବନ୍ଧୁ ଅତ୍ୟନ୍ତ ଉପଯୋଗୀ ଏବଂ ମହଙ୍ଗା ବହି କିଣି ତାଙ୍କୁ ଉପହାର ସ୍ୱରୂପ ଦେଉଥିଲେ। ଏହା କେବଳ ଥରେ କିମ୍ବା ଦୁଇଥର ନୁହେଁ, ବରଂ ପ୍ରତ୍ୟେକ ଥର ସେ ସେଠାକୁ ଯାଇଥିଲେ। ମୋ ବାପା ପ୍ରାୟତଃ ଖୁସିରେ ମନେ ପକାନ୍ତି, "ମୁଁ ଏତେ ଆଶା କରିବି ଯେ ସେ ଏତେ କିଣିବେ।" ଆମର ପ୍ରଭୁ ମଧ୍ୟ ଆମକୁ ଅଧିକ ଆଶୀର୍ବାଦ ଦିଅନ୍ତି, ଯାହାଠାରୁ ଆମେ କଳ୍ପନା କିମ୍ବା ପ୍ରାର୍ଥନା କରିପାରିବା ନାହିଁ। ଶାସ୍ତ୍ର କୁହେ, ଏବଂ ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଗୌରବରେ ତାଙ୍କର ଧନ ଅନୁଯାୟୀ ତୁମର ସମସ୍ତ ଆବଶ୍ୟକତା ଯୋଗାଇ ଦେବେ। ଫିଲିପୀୟ 4ର 19 ପଦ। ଏହି ପଦଟି ଈଶ୍ୱରଙ୍କ ଗୌରବର ଧନ ବିଷୟରେ କହିଥାଏ। ସେ କେବଳ ଗୌରବରେ ସମୃଦ୍ଧ ନୁହନ୍ତି, କିନ୍ତୁ ଦୟାରେ ଧନୀ, ଅନୁଗ୍ରହରେ ଧନୀ, ଜ୍ଞାନରେ ସମୃଦ୍ଧ ଏବଂ ଆତ୍ମାଙ୍କ ଦାନରେ ସମୃଦ୍ଧ। ଏହି ଜଗତ ପାଇଁ ଏବଂ ଅନନ୍ତକାଳ ପାଇଁ ତାଙ୍କର ସମସ୍ତ ଧନ ଅଛି। ତୁମେ ରାଜାମାନଙ୍କର ସନ୍ତାନ ଏବଂ ପ୍ରଭୁମାନଙ୍କର ପ୍ରଭୁ। ଆପଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ଧନୀ ଅଟନ୍ତି। ସେ ଗରିବ ହୋଇଗଲେ, ଯେପରି ତୁମେ ଧନୀ ହୋଇପାରିବ। ଈଶ୍ୱରଙ୍କ ସନ୍ତାନମାନେ ବିଶ୍ୱାସ ଦ୍ୱାରା ସ୍ୱର୍ଗୀୟ ଧନ ପ୍ରାପ୍ତ କରନ୍ତୁ। ତୁମର ବର୍ତ୍ତମାନର ପରିସ୍ଥିତି ଅପେକ୍ଷା ପ୍ରଭୁ ଆପଣଙ୍କୁ 1000 ଗୁଣ ଅଧିକ ଆଶୀର୍ବାଦ କରିବେ। ଅଧିକ ଧ୍ୟାନ କରିବା ପାଇଁ ଦ୍ୱିତୀୟ କରିନ୍ଥୀୟ 8ର 9 ପଦ। କାରଣ ତୁମେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କୃପା ଜାଣିଛ। ଯଦିଓ ସେ ଧନୀ ଥିଲେ, ତଥାପି ତୁମ ପାଇଁ ସେ ଗରିବ ହୋଇଗଲେ, ଯେପରି ତୁମେ ଦାରିଦ୍ର୍ୟ ଦ୍ୱାରା ଧନୀ ହୋଇପାରିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।